ନମସ୍କାର ସାଙ୍ଗମାନେ, ତ ମୁଁ ଆପଣ ଲାଗି ଆଉ ଗୋଟେ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। କାହାଣୀଟି ଏହି ସମୟର, ମୁଁ ଯେତେବେଳେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ରହି କମ୍ପ୍ୟୁଟର କାମ କରୁଥାଏ। ମାସ ଶେଷ ଲାଷ୍ଟ କ୍ଲୋଜିଂ ଥିବାରୁ ମୁଁ ସେଦିନ ଟିକେ ଲେଟ୍ ନାଇଟ୍ ଯାକେ କାମ କରୁଥାଏ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କାହାଣୀଟି ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଲାଷ୍ଟରେ କାହାଣୀଟି ବହୁତ ଭୟାନକ ହେବାକୁ ଯାଉଛି। ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ସେ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀଟି 2020 ମସିହାର। ମୁଁ ସେତେବେଳେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ରହି ଅଫିସରେ କମ୍ପ୍ୟୁଟର କାମ କରୁଥାଏ। ମୋ ଜବ୍ର ଟାଇମିଂ ହେଲା 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଉ ବେଳେବେଳେ ମାସ ଶେଷ ଲାଷ୍ଟ କ୍ଲୋଜିଂ ଟାଇମ୍ରେ ମୁଁ ଅଧରାତି ଯାଏ କାମ କରି ଘରକୁ ଯାଇଥାଏ। ମୁଁ ସେଦିନ ଟିକେ ଲେଟ୍ରେ ଆସିଥିବାରୁ ମୋ ଅଫିସର ମ୍ୟାନେଜର ମୋତେ କ୍ଲୋଜିଂର ସବୁ କାମ ସାରିକି ଯିବା ପାଇଁ ମୋତେ କହିଥିଲା। ସେତେବେଳକୁ ଅଫିସର ସବୁ ଲୋକ ଛୁଟି ହେଇ ଯାଇସାରିଥାନ୍ତି। ମୁଁ ମୋ କେବିନରେ ବସି କମ୍ପ୍ୟୁଟରର କ୍ଲୋଜିଂ କାମ କରୁଥାଏ। ଅଫିସର ବ୍ୟାକଗ୍ରାଉଣ୍ଡ କହିବାକୁ ଗଲେ ତିନିତାଲା ବିଲ୍ଡିଂଟିଏ। ତଳ ଫ୍ଲୋରଟି ଗାଡ଼ି ଫାଡ଼ି ରହିବା ପାଇଁ ପାର୍କିଂ ଟାଇପ୍ର କରାହେଇଥାଏ। ସେକେଣ୍ଡ ଫ୍ଲୋରରେ ଆମ ଅଫିସଟି। ଥାର୍ଡ଼ ଫ୍ଲୋରରେ କିଛି ଅବକାରୀ ଫାଇଲ୍ସ ଆଉ ଷ୍ଟୋର ରୁମ୍ ପରି ସେ ରୁମ୍ ଟିକେ ତାଲା ପକାଇ ରଖାହେଇଥାଏ। ଆସନ୍ତାକାଲି ସଣ୍ଡେ ଥିବାରୁ ଆଜି ଯେତେ ରାତି ହେଇଗଲେ ବି ଚଳିବ, କାଲି ଯାଇ ମୁଁ ଆରାମସେ ଶାନ୍ତିରେ ଶୋଇବି। ମୁଁ ଏଇ କଥା ମନେ ଭାବି ମୁଁ ମୋ କାମରେ ଲାଗି ପଡ଼ିଥାଏ। ଟିକେ ବୋରିଂ ଲାଗିବାରୁ ଆମ ଅଫିସ ବାହାରେ ଥିବା ଚା ଦୋକାନରୁ ଚା ଅର୍ଡ଼ର କରି ମୁଁ ପୁଣି ମୋ କାମରେ ବ୍ୟସ୍ତ ରହିଗଲି। ସେଇ ଚା ଦୋକାନ ଥିବା ଛୋଟ ପିଲାଟି ଆମ ଅଫିସରେ ଥିବା ସମସ୍ତ ଷ୍ଟାଫକୁ ସନ୍ଧ୍ୟାବେଳେ ଚା ଫା ଆଣିକି ଦେଇଥାଏ। କିଛି ସମୟ ପରେ ମୋ ଫୋନ୍ଟି ରିଙ୍ଗ ହେଇ ବାଜିବାକୁ ଲାଗିଲା। ମୁଁ ଯେତେବେଳେ ରିସିଭ୍ କରି କଥା ପରେ ଜାଣିବାକୁ ପାଇଲି ଯେ ସେଇ ଛୋଟ ପିଲାଟି ଚା ନେଇ ଆସି ଲିଫ୍ଟ ପାଖରେ ଛିଡ଼ା ହେଇଛି। ମୁଁ ତାକୁ ଭିତରକୁ ଆସିବାକୁ କହିବାରୁ ସେ ଭିତରକୁ ଯିବା ପାଇଁ ତାକୁ ଡର ଲାଗୁଛି ବୋଲି କହିଲା। ମୁଁ ଫୋନ୍ଟି କାଟି ସାରି ମୁଁ ଯେତେବେଳେ ଅଫିସର ଚାରିଆଡ଼କୁ ଆଖି ବୁଲାଇ ଦେଖିଲି, ତ ମୋ ଦେହର ରୁମ ଟାଙ୍କୁରି ଉଠିଲା। କେବଳ ମୋ କେବିନର ଲାଇଟ୍ ଛାଡ଼ି ଦେଇକି ଅଫିସର ସବୁଯାକ ଲାଇଟ୍ ଅଫ୍ ଥିଲା। ଏତେ ବଡ଼ ଅଫିସରେ ମୁଁ ରାତିରେ ଏକା କାମ କରୁଛି ଭାବି ମୋ ମନରେ ଟିକେ ଭୟ ଆସିଗଲା। ତାପରେ ମୁଁ ସେ ପିଲାଟି ପାଖକୁ ଯାଇ ଚା ରିସିଭ୍ କରି ପୁଣି ମୋ କେବିନ ଆସି ବସି କାମରେ ଲାଗିଗଲି। ପାଖାପାଖି 5-10 ମିନିଟ୍ ଗଲା ପରେ ଲିଫ୍ଟରେ କେହି ଯେମିତି ଉପରକୁ ଆସିବାର ଶବ୍ଦ ଶୁଭାଗଲା। ଉପରକୁ ଯେ କେହି ବି ଆସିବ, ସେ ମୋରି ପାଖକୁ ହିଁ ଆସିବ। ଉପର ତ ଆଉ ସବୁଯାକ ରୁମ୍ ତାଲା ପଡ଼ିଯାଇଛି, ସେ ଆଉ କେଉଁଠିକୁ ଯିବ? ମୁଁ ଏ କଥା ମନେ ନ ଭାବି ମୁଁ ମୋ କାମରେ ଲାଗିଥାଏ। ଲିଫ୍ଟଟି ଉପରକୁ ଆସିବାର ପାଖାପାଖି ସେତେବେଳକୁ 10 ମିନିଟ୍ ହେଇ ସାରିଥାଏ। ମୋ ପାଖକୁ କେହି ଆସିବାର ଆଉ ଚାଲିବାର ଶବ୍ଦ କିଛି ବି ଶୁଭାଯାଉନଥାଏ। ସେତେବେଳକୁ ମୋର କାମରେ ଆଉ ଜମାରେ ବି ମନ ଲାଗୁନଥାଏ। ଲିଫ୍ଟରେ କିଏ ଆସିଛି ଭାବି ମୁଁ ସେଇ କଥାକୁ ମନେ ମନେ ବସି ଭାବୁଥାଏ। ପାଖକୁ ଯିଏ କେହି ବି ଆସିବ, ଗେଟ୍ ବାହାରେ ଥିବା ସିକ୍ୟୁରିଟି ଗାର୍ଡ଼ ମୋତେ ଆଗେ ଫୋନ୍ କରି ଜଣାଇବ। ତ ସିକ୍ୟୁରିଟି ଗାର୍ଡ଼ର ତ ଫୋନ୍ ଫାନ୍ କିଛି ବି ଆସିନଥିଲା। ତାପରେ ମୁଁ କେବିନ ଉଠି ଲିଫ୍ଟ ଆଡ଼କୁ ଚାଲି ଚାଲି ଯିବାକୁ ଲାଗିଲି। ଲିଫ୍ଟ ବାହାରେ ଥିବା ବାରଣ୍ଡାଟି ପୁରା ଅନ୍ଧକାର ଥିଲା। ଲିଫ୍ଟ ଠାରୁ କିଛି ବାଟ ଦୂରରୁ ଛିଡ଼ା ହେଇ ମୁଁ ଲିଫ୍ଟଟିକୁ ଦେଖିବାକୁ ଲାଗିଲି। ଲିଫ୍ଟର ଗୋଟେ ଜିନିଷ ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଲିଫ୍ଟର ଡୋରଟି ଖୋଲା ଥିଲା। ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ଲିଫ୍ଟରେ ଥିବା ଡୋରରେ ସେନ୍ସର ଲାଗିଥାଏ। ଯିଏ ବି କେହି ମଣିଷ ସେଇ ଡୋର ସାମ୍ନାରେ ଛିଡ଼ା ହେବ, ଡୋରଟି ସେମିତି ହିଁ ଖୋଲା ରହିବ। ଲିଫ୍ଟର ଡୋରଟିକୁ ଯେତେବେଳେ ବନ୍ଦ କରିବା ପାଇଁ ମୁଁ ଦୁଇ ପାଦ ଆଗକୁ ବଢ଼ାଇଛି, ଲିଫ୍ଟର ଡୋରଟି ମନକୁ ମନ ବନ୍ଦ ହୋଇଗଲା ଆଉ ଲିଫ୍ଟଟି ତଳକୁ ଚାଲିଗଲା। ଲିଫ୍ଟରେ ଏହିସବୁ ହରକତ ଦେଖି ମୁଁ ସେତେବେଳକୁ ପୁରା କାଠ ହୋଇ ସାରିଥାଏ ଆଉ ମନକୁ ମନ ସାନ୍ତ୍ୱନା ଦେଉଥାଏ, ନା, ଲିଫ୍ଟରେ କୌଣସି ଖରାପ ହେଇଥାଇପାରେ। ଲିଫ୍ଟଟି ତଳକୁ ଚାଲିଗଲା ପରେ ପୁଣି ମୋ କେବିନ ଆସି ବସି ମୁଁ ମୋ କାମ କରିବାକୁ ଲାଗିଲି। ପୁଣି କିଛି ସମୟ କାମ କରିବା ଭିତରେ ଲିଫ୍ଟ ସାମ୍ନାରେ ଥିବା ସିଡ଼ି ଷ୍ଟେପ୍ରେ କେହି ଯେମିତି ଦୌଡ଼ି ଦୌଡ଼ି ଉପର ରୁମ୍କୁ ଯିବାକୁ ଲାଗିଲା। ଏହି ସବୁ ଶବ୍ଦ ଶୁଣିବା ପରେ ମୋର ଆଉ କାମରେ ଜମାରେ ବି ମନ ଲାଗୁନଥାଏ। ତାପରେ ମୁଁ ସଙ୍ଗେ ସଙ୍ଗେ ଫୋନ୍ଟି ପକେଟରୁ କାଢ଼ି ବାହାରେ ଥିବା ସିକ୍ୟୁରିଟି ଗାର୍ଡ଼କୁ ଫୋନ୍ କରି ଉପରକୁ ଡାକିବାକୁ ଲାଗିଲି। ସିକ୍ୟୁରିଟି ଗାର୍ଡ଼ ଆସିବା ପରେ କେହି ଯେମିତି ସିଡ଼ି ଷ୍ଟେପ୍ରେ ଦୌଡ଼ି ଦୌଡ଼ି ଉପରକୁ ଯିବାର ମୁଁ ତାକୁ କହିଲି। ସିକ୍ୟୁରିଟି ଗାର୍ଡ଼ ଶୁଣିଲା ପରେ ସିଏ ମୋତେ କହିଲା, ଉପର ଘର ସବୁ ତାଲା ପଡ଼ିଯାଇଛି, ଉପରକୁ ବା କିଏ କାହିଁକି ଯିବ? ଯଦି ମୋ କଥା ବିଶ୍ୱାସ ହେଉନି, ତେବେ ମୋ ସହିତ ଆସ, ମୁଁ ଉପର ଘର ତାଲା ପଡ଼ିଛି କି ନାହିଁ ମୁଁ ଆପଣଙ୍କୁ ଦେଖାଇଦେବି। ସିକ୍ୟୁରିଟି ଗାର୍ଡ଼ଟି ମୋତେ ଉପରକୁ ନେଇ ଛୋଟ ଟର୍ଚ୍ଚ ସାହାଯ୍ୟରେ ମୋତେ ଉପର ମହଲା ସବୁ ଦେଖିବାକୁ ଲାଗିଲା। ସତରେ ସବୁଯାକ ରୁମ୍ ତାଲା ପଡ଼ିଥିଲା ଆଉ କେହି କୁଆଡ଼େ ବି ଦେଖାଯାଉନଥିଲା। ସିକ୍ୟୁରିଟି ଗାର୍ଡ଼ ତାପରେ ମୋତେ କହିଲା, ତମେ ଏ ଜାଗାରୁ ଯେତେ ଶୀଘ୍ର କାମ ସାରି ଘରକୁ ଚାଲିଯାଅ। ଆଉ ଯଦି ତମର କିଛି ଅସୁବିଧା ହୁଏ, ତାହେଲେ ତମେ ମୋତେ ଫୋନ୍ କରିବ, ନହେଲେ ମୁଁ ତଳେ ତମକୁ ଅପେକ୍ଷା କରିଛି। ସେ ସିକ୍ୟୁରିଟି ଗାର୍ଡ଼ଟି ଏତିକି କହି ସେ ତଳକୁ ଚାଲିଗଲା। ମୋର ଅଳ୍ପ ଟିକେ ଆଉ କିଛି କାମ ଥିବାରୁ ପୁଣି ମୋ କେବିନକୁ ଯାଇ ମୁଁ ମୋ କାମରେ ଲାଗିଗଲି। ସେତେବେଳୁ କାମ ସବୁ ସରିଯାଇଥାଏ। ମ୍ୟାନେଜରକୁ ମେଲ୍ କରି ଆଉ ପ୍ରିଣ୍ଟଆଉଟ୍ କାଢ଼ିବାଟା ଖାଲି ବାକି ଥାଏ। ସେତେବେଳକୁ ମୋର ସବୁ କାମ ସରିଯାଇଥାଏ। ମୁଁ କମ୍ପ୍ୟୁଟରଟି ସଟ୍ଡାଉନ୍ କରି ମୋ କେବିନର ଲାଇଟ୍ ଅଫ୍ କରିଦେଇଥାଏ। କେବିନରୁ ଉଠିବା ମାତ୍ରେ ହିଁ ଆମ ଅଫିସରେ ଥିବା ମେନ୍ ଡୋରଟି କେହି ଯେମିତି ଖୋଲି ଭିତରକୁ ଆସିବାର ଶବ୍ଦ ଶୁଭାଗଲା। ଅନ୍ଧାର ବି ତ କିଛି ବି ଦେଖାଯାଉନଥିଲା। ଯାହା ମୁଁ ଅନୁମାନ କଲି, ସେଇଟା ଗୋଟେ କଳା ଛାଇ ପରି ଦେଖାଯାଉଥିଲା। ମୁଁ ସେତେବେଳକୁ ଖାଲି ସେ ଆବାଜଟି ଖାଲି କାନଉଥାଏ। ଏଇ ଆବାଜଟି ଯେତେବେଳେ ପଛ ଆଡ଼କୁ ଯିବାକୁ ଲାଗିଲା, ମୁଁ ସଙ୍ଗେ ସଙ୍ଗେ ମୋବାଇଲ ଆଉ ହେଲମେଟ୍ ଧରି ସେଇ ରୁମ୍ରୁ ବାହାରି ସିଡ଼ି ଷ୍ଟେପ୍ରେ ଦୌଡ଼ି ଦୌଡ଼ି ତଳକୁ ଯିବାକୁ ଲାଗିଲି। ସିଡ଼ି ଷ୍ଟେପ୍ରେ ଓହ୍ଲେଇଲା ହେଲେ ମଧ୍ୟ ମୋ ପଛରେ କେହି ଯେମିତି ଓହ୍ଲେଇବାର ଶବ୍ଦ ମଧ୍ୟ ଆସୁଥିଲା। ଦିନ ମୁଁ ଭଗବାନ ଦୟାରୁ ଆରାମସେ ମୁଁ ଘରେ ପହଞ୍ଚି ଯାଇଥିଲି, ଆଉ କିଛି ଅସୁବିଧା ହେଇନଥିଲା। ସେଇ ଦିନଠାରୁ ଅଧରାତି ଯାଏ କେବେ ବି ଅଫିସରେ ମୁଁ ଆଉ କାମ କରିନାହିଁ। ସାଙ୍ଗମାନେ, କାହାଣୀଟି ବହୁତ କଷ୍ଟ କରି ମୁଁ ଆପଣଙ୍କ ଲାଗି ବନେଇଛି, ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ତେବେ ଆଉ ଗୋଟେ ନୂଆ ଭିଡ଼ିଓରେ ସାକ୍ଷାତ ହେବ। ନମସ୍କାର।